ଶୀଘ୍ର ଦଶମ ପରୀକ୍ଷା ସରିଗଲା। ତ ପରିଶ୍ରମର ମୂଲ୍ୟଟା ଆମେ କାଲି ନିଶ୍ଚିନ୍ତ ଭାବରେ ବୁଝିପାରୁଥିବା, ନାଇଁ ନାଇଁ? କାଲି ଯାହା ଆମେ ବର୍ଷ ତମାମ ପରିଶ୍ରମ କରିଛେ, କାଲି ସେ ଯେଉଁ ରେଜଲ୍ଟ ପାଇଲା ବେଳକୁ ଯେଉଁ ଛାତି ଭିତରେ ଧକ ହେଉଥିବ, ସେ ସିଚୁଏସନ୍ ଆଉ ସେ ଯେଉଁ ପରିସ୍ଥିତି ସାରା ଜୀବନ ପାଇଁ ଆମର ମେମୋରେବଲ୍, ନା ନାଇଁ? ତ ସେଇ ଯେଉଁ ଫଳଟି ପାଇସାରିଲା ପରେ ଯେଉଁ ଖୁସିର ଅନୁଭବ, ସେଟା ଆମ ସମସ୍ତଙ୍କ ଭିତରେ ବି ହେଇଛି। କାହିଁକି ଆମେ ଅନୁଭବ କରିଥିବେ। ଯାହା ହଉ, ଅଷ୍ଟସମର ନାଁ ଏ ବର୍ଷ ଟିକେ ପିଲାମାନେ ରଖିଲେ, ଖୁସି ଲାଗିଲା। ପିପିଲିରେ ଟୋଟାଲ ଏ ୱାନ୍ ସଂଖ୍ୟା ହେଲା 20 ଜଣ ଅଛନ୍ତି। ତା ଭିତରୁ ଅଷ୍ଟଶମ୍ଭୁ ନାଁ ରହିଛି, ସେଟା ଭଗବାନଙ୍କର ଆଶୀର୍ବାଦ। ତ ସେଥିପାଇଁ ଆମେମାନେ ସମସ୍ତେ ସବୁବେଳେ କହୁଛୁ, ତୁମେମାନେ ଯାହା ରେଜଲ୍ଟ କରିବ ପିଲେ, ସେଇଟା ହେଲା ସ୍କୁଲର ମିରର, ନା ନାଇଁ? ଆମମାନଙ୍କର ପରିଶ୍ରମ ହିଁ ଆମ ସ୍କୁଲର ପରିଚୟ ହିଁ ଦେଇଥାଏ। ସ୍କୁଲ ପରିଚିତ ହେଲା ମାନେ ସ୍କୁଲରେ ଥିବା ପ୍ରଧାନ ଶିକ୍ଷକଠୁ ଆରମ୍ଭ କରି ଟିଚରମାନେ ବି ପରିଚିତ ହୁଅନ୍ତି। ତ ସବୁଠି ମୂଳରେ ତୁମମାନଙ୍କର ପରିଶ୍ରମ। ତ ତୁମମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯାହା ବହୁତ ପରିଶ୍ରମ ବି କଲ, ଉଚିତ ମୂଲ୍ୟ ବି ଆମେମାନେ ହାସଲ କଲେ। ଏବେ ଆମର ପୁଣି ଆଉ ଗୋଟିଏ ପାହାଚ ଉପରକୁ ଯିବାର, କଲେଜ ଯିବାର। ତ ସ୍କୁଲ ଏଇଠି ଛାଡ଼ିବା, କଲେଜ ଯିବା। ତ ଜୀବନ ତ ଏମିତି ରହିବ, ଯେମିତି ହେଲେ ବି ଆମେ ଆଗକୁ ଯିବା। ତ ଆଜି ଏଇ ଖୁସି ଦିନରେ ଆଉ କିଛି କଥାବାର୍ତ୍ତା ହେବା ନାହିଁ। ଯେଉଁଥିପାଇଁ ଆମେ ଆଜି ଏତେ ଖୁସି ହେଇଛେ, ଏକତ୍ରିତ ହେଇଛେ, ସେ ଖୁସିକୁ ଉପଭୋଗ କରିବା ପାଇଁ ସମସ୍ତଙ୍କୁ ଏଠି ମୁଁ ସ୍ୱାଗତ ଜଣାଉଛି। ଆମର ସମସ୍ତ ଟିଚରମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେମାନେ ବି ତୁମ ପାଇଁ ପୁରା ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଏକ୍ସଟ୍ରା କ୍ଲାସ୍ଠୁ ଆରମ୍ଭ କରି ଏକ୍ସଟ୍ରା ତୁମ ପାଇଁ ଟାଇମ୍ ଦେବା, କେଉଁ ପିଲାକୁ କେମିତି ମାନେ କ'ଣ ଯେଉଁ କ'ଣ ଦରକାର ଗୋଟେ ପିଲା ପାଇଁ, ସେଇଟା ଜାଣିବାକୁ ନିହାତି ଦରକାର। କାରଣ ପାଞ୍ଚଟା ଆଙ୍ଗୁଠି ସମାନ ନଥାଏ କି ପାଞ୍ଚଟା ପିଲା ବି ସମାନ ନଥାନ୍ତି। ଭଲ ପିଲା ପଢ଼ୁଥିବା ପାଞ୍ଚଟା ପିଲା ଭିତରେ ବି ସମସ୍ତଙ୍କ ବ୍ରେନ୍ ସମାନ ନଥାଏ। କାହାକୁ ରାଇଟିଂର ପ୍ରୋବ୍ଲେମ୍ ଥାଏ ତ କାହାକୁ ଅଣ୍ଡରଷ୍ଟାଣ୍ଡିଂର ପ୍ରୋବ୍ଲେମ୍ ଥାଏ। ତ ସମସ୍ତଙ୍କୁ ବେସ୍ କରିକି ତୁମମାନଙ୍କର କ'ଣ କ'ଣ ଦରକାର, ଟିଚରମାନେ ବହୁତ ପରିଶ୍ରମ କରିଛନ୍ତି। ସେଥିପାଇଁ ଟିଚରମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ତ ଅଧିକା କିଛି ଦେଇପାରିବିନି ମୁଁ। ଆମ ସ୍କୁଲ ପାଇଁ ତୁମେମାନେ ବି କରିଦେଲ, ବହୁତ ବହୁତ। ବାର୍ଷିକ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ପ୍ରକାଶ ପାଇଲା। ସେଥିରେ ଅଚାନକ ମେ 2 ତାରିଖରେ ରେଜଲ୍ଟ ବାହାରିବ। ପୁଣି ସନ୍ଧ୍ୟା 6ଟା, 4ଟାରୁ 6ଟା ସମୟ ଭିତରେ ରେଜଲ୍ଟ ବାହାରିବ, ଯେଉଁଟା ବୋର୍ଡ଼ ଇତିହାସରେ ପ୍ରଥମ ଥର ଘଟିଲା। କାରଣ ଆଜି ପର୍ଯ୍ୟନ୍ତ ଦୀର୍ଘ ଏତେ ଦିନ ଭିତରେ କୌଣସି ଦିନ ଅପରାହ୍ନରେ ପ୍ରକାଶ ପାଇନି ପରୀକ୍ଷା ଫଳ। ଆମ ପଢ଼ିବା ଠାରୁ ଆଜି ପର୍ଯ୍ୟନ୍ତ, ତା ପୂର୍ବରୁ ମଧ୍ୟ ସବୁବେଳେ ଦିନ 10ଟାରୁ ପରୀକ୍ଷା ଫଳ ପ୍ରକାଶ ପାଏ। ପରୀକ୍ଷା ଫଳ ଆଗରୁ ଗୋଟେ ପୁସ୍ତିକା ବାହାରୁଥିଲା। ମୁଁ ବି କେତେଥର ଯାଇଛି ପରୀକ୍ଷା ଫଳ ପୁସ୍ତିକା ଆଣିବା ପାଇଁ। ସ୍କୁଲ ପାଇଁ ଲାଇନ୍ରେ ଠିଆ ହେଇଛୁ। ସେ ଯେଉଁ 10ଟା 10 ସେ କଥା ତ ନାହିଁ। ଏବେ ତ ସବୁ ଅନଲାଇନ୍ ସମୟ ହେଇଗଲା। ଘରେ ବସିକରି ସମସ୍ତେ ସମସ୍ତଙ୍କ ପରୀକ୍ଷା ଫଳ ଜାଣିପାରିବା, ଆମେ ମାର୍କ ବି ଜାଣିପାରିବା। ସେତେବେଳର ବ୍ୟବସ୍ଥା ସେସବୁ ବହୁତ କଷ୍ଟକର ଥିଲା। କାରଣ ବ୍ୟବସାୟୀମାନ, ଏଇଟା ଗୋଟେ ବ୍ୟବସାୟ ଚାଲିଥିଲା। ପରୀକ୍ଷା ଫଳ ପ୍ରକାଶ ପାଇବା, ବହି ଖଣ୍ଡେ ଆଣିଲେ ଗୋଟେ ଗୋଟେ ଜାଗାରେ ଗଦା ଗଦା ଲୋକ ଠିଆ ହେଇଥିବେ ତାଙ୍କ ପିଲାମାନଙ୍କର ପରୀକ୍ଷା ଫଳ ଜାଣିବା ପାଇଁ। ତ ସେ ସମୟ ଯାହା ହଉ, କାଲିର ପରୀକ୍ଷା ଫଳ ଆମେ ଜାଣିବା ପାଇଁ ମୁଁ ବି ମ୍ୟାଡ଼ାମଙ୍କୁ କହିଥିଲି, ସାର୍ଙ୍କୁ କହିଥିଲି, ମୁଁ ଟିକେ ସ୍କୁଲ ଦେଇକି ଆସିବା। ଆମକୁ ଦିଆହେଇଥିଲା ଯେ 6ଟାରେ ୱେବସାଇଟ୍ ପରୀକ୍ଷା ଫଳ ଆସିବ, 4ଟାରେ ଉନ୍ମୋଚନ ହେବ। କିନ୍ତୁ ସେ ସାଙ୍ଗେ ସାଙ୍ଗେ ଉନ୍ମୋଚନ ହେବା ପରେ ପରେ ୱେବସାଇଟ୍କି ଦେଇଦେଲେ। ମୁଁ ବାଟରେ ଆସିଲା ବେଳକୁ ମୋତେ ଟୁକୁ ଫୋନ୍ କଲେ, କହିଲେ, "ସାର୍, ବର୍ତ୍ତମାନ ସୁଚିତ୍ରାର 556 ଅଛି।" ମୁଁ ଦେଖିଲି, ମୁଁ ତ ଜାଣିପାରିଲିନି। 6ଟା ବେଳକୁ ୱେବସାଇଟ୍କି ଦିଆହେବ, ମୁଁ ବାଟରେ ଗାଡ଼ିରେ ଅଛି, ମୋତେ ଫୋନ୍ କଲା। ମୁଁ ଭାବି ଯାଉଛି ସ୍କୁଲ ଦେଇକି ଦେଖିବ। ତାପରେ ପରେ ଆଉ କିଛି ପିଲାଙ୍କର ପରୀକ୍ଷା ଫଳ ମୋତେ ଫୋନ୍ କରି କହିଲେ। ତାପରେ ଏଠିକି ଆସିଲା ପରେ କୃଷ୍ଣ ସାର୍, ସଞ୍ଜୟ ସାର୍ ଥିଲେ, ପ୍ରଭାତ ଥିଲେ, ଭାନୁଦେବୀ ବି PDF କରି ରେଜଲ୍ଟ ଜାଣିଲେ। ରେଜଲ୍ଟ ପାଇକି ଆମେ ନିଶ୍ଚିତ ଭାବରେ ବହୁତ ଖୁସି ହେଇଥିଲୁ। କାରଣ ଆମେ ପୂର୍ବରୁ ବି ଆମର ଯେଉଁ ଏକ୍ସଟ୍ରା କ୍ଲାସ୍ ଚାଲିଥିଲା ବେଳେ ଆଶା ରଖିଥିଲୁ ଏ ୱାନ୍ ଆମେ ତିନୋଟି ପାଇବୁ ବୋଲି। ତେବେ ଯାହା ହଉ, ଆମ ସ୍କୁଲ ଭାଗ୍ୟରେ ନାହିଁ, ଅଷ୍ଟସମଙ୍କର ବରାଦ ନାହିଁ। ଦୁଇ ଜଣ ପିଲା ଏ ୱାନ୍ରୁ ଟିକେ ବିଚ୍ୟୁତ ହେଇଗଲେ। ତେବେ ଦୁଃଖ କରିବାର ନାହିଁ। ଯାହା ଅଛି ଆମ ପାଇଁ, ସେଟା ଗୋଟେ ଭାଗ୍ୟର ଖେଳ କହିଲେ ଚଳେ, ଆମ ପରିଶ୍ରମର ମୂଲ୍ୟ। ତେବେ ଯାହା ହଉ, ସେଥିରେ କିଛି ଦୁଃଖ ପ୍ରକାଶ କରିବାନି। ଆମେ ଯାହା ମିଳିଛି ତାକୁ ଆମେ ସାଦରରେ ସ୍ୱାଗତ କରିବା। ତେବେ ତମମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ। ଆଉ ଅନ୍ୟମାନେ ସମସ୍ତେ ଯେଉଁମାନେ ପରୀକ୍ଷା ଦେଇ କୃତକାର୍ଯ୍ୟ ହେଇଛନ୍ତି, ସମସ୍ତଙ୍କୁ ବିଶେଷ ଅଶେଷ ଧନ୍ୟବାଦ। କାରଣ ଯାହା ହଉ, 45 ପିଲା ପରୀକ୍ଷା ଦେଲେ ଯାହା କହିଲେ ଚଳେ। ଗୋଟେ ପିଲା ଲାଷ୍ଟ ପରୀକ୍ଷା ଦେଇ ଆବସେଣ୍ଟ ରହିଲା। ଯଦି ବା ସେ ପରୀକ୍ଷା ଦେଇ ଦେଇଥାନ୍ତା, ତାହେଲେ ସେ ନିଶ୍ଚିତ ପାସ୍ କରିଥାନ୍ତା। କିନ୍ତୁ ଦୁର୍ଭାଗ୍ୟର କଥା, ତାର ଗୋଟେ ଅସୁବିଧା ଯୋଗୁଁ ପରୀକ୍ଷା ଦେଇପାରିଲାନି। 238 ରଖିଛି। ଟିକେ ଆଉ ହେଲେ ଆଟେଣ୍ଡ କରିଦେଇଥିଲେ ପାସ୍ ହେଇଯାଇଥାନ୍ତେ ଏ ମାତ୍ର। ଏମିତି ପାସ୍ କରିଯାଇଛି, ପାସ୍ ନମ୍ବର ତାର ହେଇଯାଇଛି, କିନ୍ତୁ ଯେହେତୁ ଗୋଟେ ଆବସେଣ୍ଟ, ତେଣୁ ସେ ଆବସେଣ୍ଟ ରହିଗଲା। ଆଉ ତ ଗତ ବର୍ଷ ଇଏ ଥିଲା, ଗତ ବର୍ଷର ପରୀକ୍ଷା ଥିଲା। ଚଳିତ ବର୍ଷ ଯେଉଁ ପିଲାମାନେ ଦଶମ ପାଇଛନ୍ତି, ତାଙ୍କ କଥା ତ ଅବର୍ଣ୍ଣନୀୟ। ତେବେ ଯେତିକି ହଉ, ତମମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ପ୍ରଭୁଙ୍କ କୃପା ଉପରେ ଅଛି। ତ ଏଇ ଜିନିଷଟାକୁ ଆଗକୁ ଆମେ ରଖିବା। ଗାଇଡ଼ାନ୍ସଟା କେବଳ ଯେ ଖାଲି ଏ1 ପାଇଗଲେ ଦଶମ ନାହିଁ, ଆଗକୁ ବି ଗାଇଡ଼ାନ୍ସଟା ରଖିବା କି ଟିଚର୍ସ ମାନେ ଯାହା କହୁଛନ୍ତି ସେଇଟା ମାନେ କାମରେ ଲଗେଇବା। ମୁଁ ଭାବୁଛି ଏଇ ଏ1ଟା ତୁମ ଲାଇଫରେ ପୁରା ରହୁ, ନାଇଁ କି କେବଳ ଦଶମ, ଆଗକୁ +2ରେ ମଧ୍ୟ ବି ସେମିତି ଏ1 ରହିଲା। ପରିଶ୍ରମ ତ ଏମିତି ଲାଗି ରହିବ। ମାର୍କ ରେଜଲ୍ଟ ସବୁବେଳେ ହେଉଛି, ମନେ ରଖିବ, ମୁଁ ବି ଗୋଟେ ଗ୍ରୁପରେ ପଠେଇଥିଲି, ତମ ପ୍ରିପାରେସନ୍ ହିଁ ରେଜଲ୍ଟକୁ କରୁଛି। ନାଇଁ ଯେ ରେଜଲ୍ଟରେ ମୁଁ ରଖିଦେଇଛି 400 556 ମାନେ ମୁଁ ଆଉ ପଢ଼ିବା ଦରକାର ନାହିଁ, ଏ ଭାବନା କି ମୋର ଏତିକି କମ୍ ହେଇଯାଇଛି ମାନେ ମୁଁ ହାରାସମେଣ୍ଟ, ଏ ଭାବନା ଜମା ନୁହେଁ। କାରଣ ଯେଉଁ ପିଲା ମୁଖ୍ୟତଃ ଗୋଟିଏ କଥା କହିବି ଯେ ଆମେ କେବେ ହେଲେ ଥକି ପଡ଼ିବା ନାହିଁ। ଜୀବନରେ ସଦାସର୍ବଦା ପରିଶ୍ରମ କରି ଚାଲିବା, କାରଣ ଜୀବନ ସାରା ପରିଶ୍ରମ କରିବାର ଅଛି। ଯେଉଁଠି ଅଟକି ଯିବ, ସେଇଠି ସବୁ ସରିଯିବ। ତେଣୁ ଗୋଟେ କବିତା ଥିଲା, "I have to go before sleep", ମାନେ ମୃତ୍ୟୁ ପୂର୍ବରୁ ହଉ ବା ତୁମର ଗୋଟେ ଦିନର ଶେଷ ପୂର୍ବରୁ ହଉ। ଦୁଇ ଧାଡ଼ି ଥିଲା। ଦିନ ଦିନର ଶେଷ ବା ଜୀବନର ଶେଷ ପୂର୍ବରୁ ଆମକୁ ପରିଶ୍ରମ କରିବାକୁ ହେବ, ଆମକୁ ଚାଲିବାକୁ ପଡ଼ିବ। ତେଣୁ ଅନେକ କଷ୍ଟ ଅଛି। ସେ କଷ୍ଟକୁ ପୁରାପୁରି ଭାବରେ ସାମ୍ନା କରି ନିଜର ଜୀବନକୁ ସୁଖମୟ କରିବା ପାଇଁ ଚେଷ୍ଟା କରିବ। Thank you. ସମସ୍ତଙ୍କୁ ସ୍ୱାଗତ। ଆଉ ମୋର ଏଇ ପିଲାମାନେ, ଯେଉଁମାନେ ତୁମେ ସମସ୍ତେ ଯାହା ଆମେ ଆଶା କରିଥିଲୁ ସେ ଅନୁସାରେ ରେଜଲ୍ଟ କରିଛ, ଆହୁରି ଭଲ ହେଇପାରିଥାନ୍ତା। ସୁଚିତ୍ରା, ତୁ ମୋତେ କହିଥିଲୁ ଯେ ତୁ କେତେ ରଖିବୁ? 98 ହେଲା। ମୁଁ ବି ସେ ଭାବିଲି କାହିଁକି 2 ମାର୍କ କମିଗଲା। ହିନ୍ଦୀରେ। ହୁଁ, ମୁଁ ବି ଭାବିଥିଲି ରଖିବୁ ନିଶ୍ଚିନ୍ତ। କଲେଜରେ ପିଲାମାନେ ଟିକେ ନାକୁ ମୁଁ ଯେତିକି ଦେଖିଛି ଯେ ଭଲ କରିଥାନ୍ତି, ସେମାନଙ୍କ ଗାର୍ଡେନ୍ ଯୋଗୁଁ ଆଉ ଟିକେ ତାଙ୍କ ରେଜଲ୍ଟ କମ୍ ଆସିଲେ। କିନ୍ତୁ ସେଇଆ କରିବନି। ଯେମିତି ଅଛ, କ୍ୟାରିୟରକୁ ସେମିତି ନେଇ ଚାଲିଲା ଆଗକୁ। ନିଶ୍ଚିନ୍ତ ତୁମ ବ୍ରାଇଟ୍ ଫ୍ୟୁଚର୍ କରିବ। ଆଉ ତୁମ ପାଇଁ ଆମେ ଯେମିତି ଗର୍ବିତ ହବୁ, ତୁମ ବାପା ମା ତୁମ ପାଇଁ ଯେମିତି ଗର୍ବିତ ହେବେ, ଆମେ ବି ତୁମ ପାଇଁ ସେମିତି ଗର୍ବିତ ଗର୍ବିତ ହବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଅଷ୍ଟଶମ୍ଭୁ ଉଚ୍ଚ ବିଦ୍ୟାଳୟର ତୁମେମାନେ ନାମ ରଖିଛ। ଆମେ ସେଇଥିପାଇଁ ବୋଲି ସମସ୍ତ ସାର୍ ମ୍ୟାଡ଼ାମ୍ ବହୁତ ଗର୍ବିତ, ଗର୍ବିତା। ଜୀବନରେ ଏମିତି ଆସେ ଅନେକ କିଛି କଷ୍ଟ, ଅନେକ କିଛି ଦୁଃଖ, ଅନେକ କିଛି ସୁଖ। ତେବେ ସୁଖ ଆମକୁ ପାଇବାକୁ ହେଲେ ଦୁଃଖ ଆଗ ନିଶ୍ଚିତ ଭାବରେ ସହିବାକୁ ହିଁ ପଡ଼ିବ। ଜୀବନ ଯନ୍ତ୍ରଣାଦାୟକ ସେତେବେଳେ ଆମେ ଅନୁଭବ କରିବାନି, ଯେତେବେଳେ ଆମେ ସେହିପରି ଭାବରେ ପରିଶ୍ରମ ନିରନ୍ତର କରିଚାଲିଥିବା। ପରିଶ୍ରମ ଭିତରେ ଯଦି ଆମେ ନିମଜ୍ଜିତ ରହିଛେ, ହଜି ଯାଇଛେ ତା ଭିତରେ, ତାହେଲେ ଆମକୁ ଆମ ପଥରେ ଯେତେ ବି ଆସୁନା କାହିଁକି, ଯେମିତି କଣ୍ଟବିଦ୍ଧ ପଥ ଆସୁନା କାହିଁକି, ନିହାତି ଭାବରେ ଆମକୁ ତା ସେଗୁଡ଼ିକ ପୁଷ୍ପିତ ଲାଗିବ। ଆମ ମନ ଭିତରେ ସେ ଯେଉଁ ଆଗ୍ରହ ରହିଥିବ ଆଚିଭ୍ କରିବାର, ମନରେ ଗୋଟେ ଆକାଂକ୍ଷା ରହିଥାଏ, ଆଗ୍ରହ ରହିଥାଏ, ନିହାତି ଭାବରେ ଆମେ ଯେଉଁ ପ୍ରାପ୍ତି କରିବାର ଯେଉଁ ଅଭ୍ୟାସ ରହିଥାଏ, ମନରେ ଦୁର୍ବାର ଆକାଂକ୍ଷା ରହିଥାଏ, ତ ସେ ସବୁକୁ ଯେତେବେଳେ ଚରିତାର୍ଥ କରିବାର ସମୟ ଆସେ, ତ ନିଶ୍ଚିତ ଭାବରେ ତୁମେମାନେ ଏହି ଅଷ୍ଟଶମ୍ଭୁ ଉଚ୍ଚ ବିଦ୍ୟାଳୟର ନାମ ରଖିଥିବା ଯୋଗୁଁ ତୁମମାନଙ୍କୁ ଅନେକ ଅନେକ ଧନ୍ୟବାଦ। ହୃଦୟର ସହିତ ତୁମମାନଙ୍କୁ ଧନ୍ୟବାଦ। ଆହୁରି ଈଶ୍ୱର କରନ୍ତୁ ତୁମମାନଙ୍କର ପଥ ସୁଗମ୍ୟ ହଉ, ଆହୁରି ଯାହା ଆକାଂକ୍ଷା ଆଶା ରଖିଛ ତାହା ପରିପୂର୍ଣ୍ଣ ହଉ। ଏତିକି କହି ଭଲ ତ କରିଛି ସମସ୍ତେ ରେଜଲ୍ଟ। ଆମେ ଯେତିକି ଆଶା କରିଥିଲେ ହେଇନି, ତାପରେ ବି ଯେତିକି ହେଇଛି ଖୁସି ଆମେ ସେଇଥିରେ। ନବମ ପାସ୍ କରି ଦଶମକୁ ଆସିଲ, ତମମାନଙ୍କୁ ସମସ୍ତଙ୍କୁ ଡର ଲାଗିଥିବ। ଦଶମ ହେଲେ ଆମେ ବଡ଼ ପିଲା ହେଲେ ନିହାତି କେମିତି କ'ଣ କରିବା, କଷ୍ଟ ପରିଶ୍ରମ ସବୁ ଭିତରେ ଆଜି ଯେଉଁ ସଫଳତା ପାଇକି ଆମେ ପହଞ୍ଚିଲେ, ସେଇଟା ଆମ ପାଇଁ ଆଚିଭ୍ କରିବା କଷ୍ଟ ଥିଲା ନା ଇଜି ଥିଲା? ତମମାନେ କହିଲ। ଗୋଟେ ବର୍ଷ କଷ୍ଟରେ କେମିତି ପଳେଇଲା ଜାଣିପାରିଲ? ଏମିତି ଏଇ ଦଶମ ପାସ୍ ପରେ ନେକ୍ସଟ ଆଗକୁ 10-12 ବର୍ଷ ତୁମକୁ ଏଇଭଳିଆ ବା ୟାଠୁ ଯଦି ଆଉ ଟିକେ ଭଲ କଷ୍ଟ ପରିଶ୍ରମ କରି ଆଗକୁ ଚାଲିବ, ତୁମର ଭବିଷ୍ୟତ ପୁରା ସୁରକ୍ଷିତ। ଆମେ ସ୍କୁଲରେ ଥିଲେ ତୁମକୁ ଗାଇଡ଼ାନ୍ସ ଦେଉଥିଲେ, ଏବେ ତୁମେ ବଡ଼ ପିଲା ହେଇଗଲ, ସେମିତି କଲେଜରେ ସାର୍ କେହି ଗାଇଡ଼ାନ୍ସ ଦେବେନି, କିନ୍ତୁ ଆମେ ରହିବା ତୁମ ସହିତ। ତୁମକୁ ନିଜକୁ ସୁଶୃଙ୍ଖଳିତ ମାର୍ଜିତ କରି ଉତ୍ତମ ଭବିଷ୍ୟତ ନିମନ୍ତେ ଭଲ କଷ୍ଟ ପରିଶ୍ରମ କରି ଆଗକୁ ଯାଇ ସଫଳତା ପ୍ରାପ୍ତ କରିବ, ସେଇଟା ତୁମ ଉପରେ ହିଁ ନିର୍ଭର କରେ। ସେଠି କହିଦେବ ସାର୍ ସବୁ କହିଲେ। ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ ଆଉ ଚଲାପଥ ଖୁସି। ତମ ନାଁ କ'ଣ ଝିଅ? ନମସ୍କାର, ମୁଁ ସୁଚିତ୍ରା ପରମାଣିକ। ମୁଁ ଅଷ୍ଟଶମ୍ଭୁ ହାଇସ୍କୁଲର ଛାତ୍ରୀ ଅଟେ। ଏ ବର୍ଷ ଦଶମ ପରୀକ୍ଷାରେ ମୁଁ A1 ଆଣିଛି। ମୋର ଟୋଟାଲ୍ ମାର୍କସ୍ ଅଛି 556। ଆଉ ଏଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରିଛି ଆଉ ବହୁତ ଖୁସି ବି ଅଛି। ତମେ କେତେ ପରିଶ୍ରମ କରୁଥିଲ? ହଁ, ପରିଶ୍ରମ ତ ବହୁତ କରୁଥିଲି। ତାପରେ ମୋର ଯେତିକି ବି ମାର୍କ ଅଛି, ସେଥିରେ ମୁଁ ବି ବହୁତ ଖୁସି ଅଛି। ହଁ, ମୋତେ କୁହନ୍ତୁ ଯେ ଯେଉଁ A1 ଆଣିଲୁ, ତା A1 ଆଣିବା ପରେ ସହିତ ଯେଉଁ 556 ଆସିଲା, ତାର ଅଧିକ ମାର୍କ ଆସିଥାନ୍ତା କି? ଆଶା ତ ଥିଲା ଆହୁରି ଅଧିକ ଆସିଥାନ୍ତା, କିନ୍ତୁ ଯେତିକି ବି ଅଛି ସେଥିରେ ବି ମୁଁ ବହୁତ ଖୁସି ଅଛି। ମୋତେ କୁହନ୍ତୁ ଯେ ଏଇ ଯେଉଁ ସଫଳତା ତୁ ପାଇଲ, ତ ଆକ୍ଚୁଆଲି ଏଇ ସଫଳତା ପଛରେ କାହାର ହାତ ଅଛି? ଆଉ ମୋ ସଫଳତା ପଛରେ ହାତ ଅଛି ମୋ ସବୁ ସ୍କୁଲ ଟିଚର୍ସ ମାନଙ୍କର, ତାପରେ ଟ୍ୟୁସନ୍ ସାର୍ଙ୍କର, ତାପରେ ମୋ ବାପା ମା ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ଏସବୁ ପାଇଁ ମୁଁ ଆଜି A1 ଆଣିପାରିଛି। ଆଉ କିଛି ମାର୍କ ଆସିଥାନ୍ତା କି? ଆସିବାର ତ ଆଶା ଥିଲା, କିନ୍ତୁ ଯେତିକି ବି ଅଛି ସେତିକିରେ ବି ମୁଁ ବହୁତ ଖୁସି ଅଛି। ଓକେ ଓକେ, ସ୍ପେଶାଲ୍ thanks କାହାକୁ ଦେବା? ସ୍ପେଶାଲ୍ thanks ମୁଁ କହିବି ମୋର ସବୁ ଟିଚର୍ସ ମାନଙ୍କୁ। ଓକେ, thank you. ଅଷ୍ଟଶମ୍ଭୁ ବିଦ୍ୟାଳୟରେ ଛାତ୍ରୀ ଥିଲି। ଏ ବର୍ଷ, ଚଳିତ ବର୍ଷ ଦଶମ କ୍ଲାସ୍ ରେଜଲ୍ଟ ମୋର A2 grade ଅଛି। ମୁଁ 529 ନମ୍ବର ରଖିଛି। ଯଦି ମୁଁ ଆହୁରି ବେଶୀ ପରିଶ୍ରମ କରିପାରିଥାନ୍ତି, ତ ଆହୁରି ଭଲ ମାର୍କ ଭାବୁଛି ମୁଁ ରଖିପାରିଥାନ୍ତି। ଏଥିପାଇଁ ମୁଁ ମୋ ସ୍କୁଲ ସାର୍, ଟ୍ୟୁସନ୍ ସାର୍, ମୋ ବାପା ମା ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋର ଏହି ସଫଳତା ପଛରେ ମୋ ବାପା ମାଆଙ୍କର ବହୁତ ବଡ଼ ହାତ ଅଛି। ଟ୍ୟୁସନ୍ ସାର୍ ବି ଏଥିରେ କିଛି କମ୍ ନାହିଁ, ସେ ତାଙ୍କ ହାତ ବି ଅଛି। ସ୍କୁଲ ଟିଚର୍ ମାନେ ଏକ୍ସଟ୍ରା କ୍ଲାସ୍ କରି ଯେହେତୁ ମୋ ପଛରେ ଏତେ